ଆଜି ହେଉଛି ପଞ୍ଚାୟତରାଜ ଦିବସ ବା ବିଜୁ ପଟ୍ଟନାୟକ ଯିଏ ଆମର ରହିଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ ନବୀନ ପଟ୍ଟନାୟକଙ୍କର ବାପା ତ ତାଙ୍କର ଆଜି ଜନ୍ମ ଜୟନ୍ତୀ ତାଙ୍କ ଜନ୍ମ ଜୟନ୍ତୀକୁ ନେଇକି ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି ସେଇ ବିଷୟରେ ଯଦି ଆପଣ ଭାଷଣ ଦେବା ପାଇଁ ଚାହୁଁଛନ୍ତି ମୁଁ ଆଜି ଭାଷଣଟା କହିବି ଆପଣମାନେ ନିଶ୍ଚିତ ଭାବରେ ଏଇ ଭାଷଣ ଦେଇପାରିବେ ଫାଷ୍ଟ କଥା ହେଉଛି ଆଜି ହେଉଛି ମାର୍ଚ୍ଚ ମାସ ପାଞ୍ଚ ତାରିଖ ଏଇ ପଞ୍ଚାୟତରାଜ ଦିବସ ସାରା ରାଜ୍ୟରେ ଆନନ୍ଦ ଉଲ୍ଲାସ ସହିତ ପାଳନ କରାଯାଏ କାରଣ ଏପରି ଏକ ବିଶେଷ ଉପଦେଶରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଆଜି ହେଉଛି କଳିଙ୍ଗର ବରପୁତ୍ର ଓଡ଼ିଶାର ଖାରବେଳ ଇଣ୍ଡୋନେସିଆର ଭୂମିପୁତ୍ର ଏବଂ ଓଡ଼ିଶାର ଜନନାୟକ ବିଜୁ ପଟ୍ଟନାୟକଙ୍କର ଜନ୍ମଦିବସ ସେହି ପ୍ରବୀଣ ପୁରୁଷଙ୍କୁ ଜନ୍ମଦିବସର ସମ୍ମାନ ପ୍ରଦର୍ଶନ କରିବାକୁ ଯାଇ ସାରା ରାଜ୍ୟରେ ପାଳିତ ହେଉଛି ଏହି ପଞ୍ଚାୟତରାଜ ଦିବସ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ନିକଟସ୍ଥ ନୂଆ ଗାଁର ଲକ୍ଷ୍ମୀ ନାରାୟଣଙ୍କର ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ଓ ଆଶାଲତା ଦେବୀଙ୍କ ଔରସରୁ କଟକ ତୁଳସୀପୁରର ଆନନ୍ଦ ଭବନରେ ଉଣେଇଶହ ଷୋହଳ ମସିହା ମାର୍ଚ୍ଚ ମାସ ପାଞ୍ଚ ତାରିଖରେ ଜନ୍ମ ନେଇଥିଲେ ଆଧୁନିକ ସମୃଦ୍ଧ ଓଡ଼ିଶାର ଜନକ ବା ମହାନାୟକ ବିଜୁ ପଟ୍ଟନାୟକ ଲକ୍ଷ୍ମୀ ନାରାୟଣ ଓ ଆଶାଲତା ଦେବୀଙ୍କର ତିନି ପୁଅ ଗୋଟିଏ ଝିଅ ଥିଲେ ପ୍ରଥମ ପୁତ୍ର ଶ୍ରଦ୍ଧାନନ୍ଦ ପରବର୍ତ୍ତୀ ସମୟରେ ଜର୍ଜ ପଟ୍ଟନାୟକ ଦ୍ୱିତୀୟ ପୁତ୍ରୀ ହେଉଛନ୍ତି ମୁକୁତି ପଟ୍ଟନାୟକ ତୃତୀୟ ପୁତ୍ର ହେଉଛନ୍ତି ବିଜୁ ପଟ୍ଟନାୟକ ବା ବିଜୁ ବାବୁ ଚତୁର୍ଥରେ ଜୟାନନ୍ଦ ପଟ୍ଟନାୟକ ବା ତାଙ୍କୁ ସିଜୁ ପଟ୍ଟନାୟକ ବୋଲି ମଧ୍ୟ ଡକାଯାଇଥାଏ ବିଜୁ ପ୍ରଥମ ମିଶନ ସ୍କୁଲର ନିମ୍ନ ପ୍ରାଥମିକ ଶ୍ରେଣୀରେ ପାଠପଢ଼ା ଆରମ୍ଭ କରିଥାନ୍ତେ ଜର୍ଜ ବିଜୁ ସିଜୁ ତିନି ଜଣ ଯାକ ମିଶନ ସ୍କୁଲରେ ପାଠ ପଢ଼ୁଥାନ୍ତି ମିଶନ ସ୍କୁଲର ପ୍ରଧାନ ଶିକ୍ଷକ ଓ ଜେ ମିଲିୟାନ୍ ଉଣେଇଶହ ଛବିଶ ମସିହାରେ ମିଶନ ସ୍କୁଲ ଛାଡ଼ି ବିଲା ଚାଲିଗଲେ ପରେ ଜର୍ଜ ଓ ବିଜୁଙ୍କୁ ଆଣି ରେଭେନ୍ସା କଲେଜିଏଟ୍ ସ୍କୁଲରେ ପାଠ ପଢ଼ାଇଲେ ଉଣେଇଶହ ଛବିଶ ମସିହାରେ ଗାନ୍ଧିଜୀ ସ୍ୱରାଜ ଆଶ୍ରମରୁ ଆସିଥିଲେ স্বরাজ আশ্রম রেভেন্সা কলেজ স্কুল নিকটবর্তী হয়ে যজ বিজু পটনা বিজু গান্ধী দেখা যাই বিজু সমস্ত ডেঙ্গা থার গোরা এসপি সাহেব হরগ্রিব তাঁর পিতল মুন্ডিয়া রোল বাড়ি বিজু পট্টনাক মুন্ডক পিটি দিয়ে তা মুন্ডুর ঝরঝর হয়ে রক্ত বহু লা সেইদিন ঠিক সে শপথ নিয়ে যে ভারতের গোরা সাহেব বিতাড়িত করা পড়ি বিজু কটক মিশন স্কুল প্রাথমিক শিক্ষা ଓ ମିଶନ୍ ଉଚ୍ଚ ଇଂରାଜୀ ବିଦ୍ୟାଳୟରୁ ପ୍ରାଥମିକ ଶିକ୍ଷା ବା ମାଧ୍ୟମିକ ଶିକ୍ଷା ଉଣେଇଶହ ବତିଶରେ ପାଟନା ବିଶ୍ୱବିଦ୍ୟାଳୟ ଅଧୀନରେ ଏଣ୍ଟ୍ରାନ୍ସ ପରୀକ୍ଷାରେ ପାସ୍ ହୋଇ ରେଭେନ୍ସା କଲେଜରୁ ଆଇଏସ୍ସି ବା ଏସ୍ଏସ୍ସି ପାସ୍ କରି ଇଣ୍ଡିଆନ୍ ପାଇଲଟ୍ ଟ୍ରେନିଂ ଶେଷ କରି ଗଭର୍ଣ୍ଣ ବ୍ରଦର୍ସଙ୍କ ଦ୍ୱାରା ପରିଚାଳିତ ଇଣ୍ଡିଆନ୍ସ ନ୍ୟାସନାଲ୍ ଏୟାର ଓ୍ୱେଜ୍ର ଚାକିରି କରିଥିବା ସମୟରେ ଉଣେଇଶହ ଅଣଚାଳିଶ ମସିହାରେ ଜ୍ଞାନଦେବୀଙ୍କୁ ବିବାହ କରିଥିଲେ ଉଣେଇଶହ ଛୟାଳିଶରେ କଟକ ପ୍ରାଦେଶିକ ବ୍ୟବସ୍ଥା ସଭାକୁ ନିର୍ବାଚିତ ଉଣେଇଶହ ଏକାବନରେ କଳିଙ୍ଗ ପୁରସ୍କାର ପ୍ରତିଷ୍ଠା ଉଣେଇଶହ ବାବନରେ ଭଞ୍ଜନଗର ଆସନରୁ ବିଜୟୀ ଉଣେଇଶହ ସତାବନରେ ଜଗନ୍ନାଥ ପ୍ରସାଦ ଆସନରୁ ବିଜୟୀ ଉଣେଇଶହ ଏକଷଠିରେ ଚୌଦାର ଆସନରୁ ବିଜୟୀ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ ଉଣେଇଶହ ତେଷଠିରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ତା'ପରେ ଉଣେଇଶହ ଛଅଷଠିରୁ ଉଣେଇଶହ ସତଷଠିରେ ଉତ୍କଳ କଂଗ୍ରେସ ଦଳ ଗଠନ କଲେ ଉଣେଇଶହ ଚଉସ୍ତରିରେ ରାଜନୀତି ଆସନରୁ ବିଜୟୀ ଉଣେଇଶହ ପଞ୍ଚସ୍ତରି ଜୁନ୍ ଛବିଶରେ ଦେଶର ଜରୁରୀକାଳୀନ ପରିସ୍ଥିତି ଜାରି ନିଶାରେ ଗିରଫ ଉଣେଇଶହ ସତସ୍ତରୀରେ ଜନତା ଦଳ ଟିକେଟରୁ କେନ୍ଦ୍ରାପଡ଼ା ବିଜୟୀ ଉଣେଇଶହ ସତସ୍ତରୀରେ କେନ୍ଦ୍ରୀୟ ଇସ୍ପାତ ମନ୍ତ୍ରୀ ଉଣେଇଶହ ଅଶୀରେ କେନ୍ଦ୍ରାପଡ଼ା ଆସନ ବିଜୟୀ ଉଣେଇଶହ ପଞ୍ଚାଅଶୀରେ କେନ୍ଦ୍ରାପଡ଼ା ଲୋକସଭାରୁ ନିର୍ବାଚିତ ଉଣେଇଶହ ନବେରେ ସେ ଭୁବନେଶ୍ୱର ଆସନରୁ ଷଷ୍ଠ ଥର ପାଇଁ ନିର୍ବାଚିତ ଉଣେଇଶହ ନବେରେ ସେ ଦ୍ୱିତୀୟ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଉଣେଇଶହ ପଞ୍ଚାବନରେ ସପ୍ତମ ଥର ପାଇଁ ଭୁବନେଶ୍ୱରରୁ ନିର୍ବାଚିତ ବିରୋଧୀ ଦଳ ନେତା ଭାବେ ଶପଥ ଗ୍ରହଣ ପୁଣି ଉଣେଇଶହ ସତାନବେରେ ଏପ୍ରିଲ ସତରରେ ଦିଲ୍ଲୀଠାରେ ମହାପ୍ରୟାଣ ଚଉଦ୍ୱାରଠାରେ ଓଟିଏମ୍ ଲୋଗାକଳ କଳିଙ୍ଗ ଇଣ୍ଡଷ୍ଟ୍ରି ଓଡ଼ିଶା ଫ୍ଲାଇ କ୍ଲବ କଳିଙ୍ଗ ପୁରସ୍କାର ପ୍ରତିଷ୍ଠା ଉଣେଇଶହ ବାଷଠିରେ ଜାନୁଆରୀ ତିନିରେ ପାରାଦୀପ ବନ୍ଦର ପ୍ରତିଷ୍ଠା ପାରାଦୀପ ଦୈତାରୀ ଏକ୍ସପ୍ରେସ୍ ହାଇଓ୍ୱେ ସୋନାବେଡ଼ା ମିଗ୍ ବିମାନ କାରଖାନା চারিপাটে মিলিটারি অবতরণ কেন্দ্র বা ড্যাম বরগড় সিমেট কারখানা তালচে থার্মাল পাওয়ার প্লাট কৃষি পশু বিদ্যালয় বোলা ইঞ্জিনিয়ারিং কলেজ ব্রহ্মপুরী মেডিকা কলেজ ভঞ্জ ও জ্যোতি বিহার বিশ্ববিদ্যালয় চৌদার ঠায় টাইল কারখানা দামনজুড়ি আলমিনিয়ম কারখানা পারাদ্বীপে দ্বিতীয় ইস্পাত কারখানা মহানদী ব্যারেজ সমল ব্যারেজ কলিঙ্গ কুটির কুটির জ্যোতি ଗ୍ରାମୀଣ ବିଦ୍ୟୁତ୍ ଯୋଜନା ଦିଲ୍ଲୀ ପୁନର୍ଗଠନ ତେରରୁ ତିରିଶ ପଶ୍ଚିମ ଓଡ଼ିଶା ପରିଷଦ ଗଠନ ତାଙ୍କ ଦ୍ୱାରା ସମ୍ଭବ ହୋଇପାରିଥିଲା ଆଜି ଓଡ଼ିଶାବାସୀଙ୍କର ବିଜୁବାବୁ ତାଙ୍କର ଜନ୍ମଦିବସ ବା ଜନ୍ମସ ଅବକାଶରେ ଆମକୁ ଆଶୀର୍ବାଦ ଦେଇ ସଂକୀର୍ଣ୍ଣ ହୀନ ମାନ୍ୟତା ଆଞ୍ଚଳିକ କୁସଂସ୍କାର ଗଣ୍ଠିରୁ ଉଦ୍ଧାର କରିବାର ଆଶୀର୍ବାଦ ପ୍ରଦାନ କରନ୍ତୁ ଏତିକି କହି ମୁଁ ମୋର ବିଦାୟ ନେଉଛି ବନ୍ଦେ ଉତ୍କଳ ଜନନୀ